ସମ୍ପର୍କ ରେ ସବୁବେଳେ ଗୋଟେ କଥା ମନେ ରଖିବେ ସାଙ୍ଗ ମାନେ, ଭୁଲ ନିଜର ହଉ ବା ଅନ୍ୟର, ସମ୍ପର୍କ ତ ଆମର ନା। ତେଣୁ ଟିକେ ନଈ ଗଲେ ଗୋଟେ ସମ୍ପର୍କ ଯଦି ଭାଙ୍ଗୁ ଭାଙ୍ଗୁ ବଞ୍ଚି ଯାଉଛେ, ତାହେଲେ ଟିକେ ନଈ ଯିବାରେ ଅସୁବିଧା କୋଉଠି? ଭୁଲ ନଥାଇକି ବି ବେଳେବେଳେ ମୁଁ ନଈ ଯାଏ, କାହିଁକି ନା ମୋ ପାଇଁ ମୋ ଅହଙ୍କାରଠୁ ମୋ ସମ୍ପର୍କ ବଡ଼।